ଆରେ ପୁଅ ସକାଳୁ ସକାଳୁ କଣ ବୋଟଲ ଧରିଛୁ? କିନ୍ତୁ ସରକାର ପରା କହୁଛୁ ମଦ ପିଇବା ପାଇଁ ମନା କଲେ ପୁଣି କଣ ମଦ ପିଉଛୁ? ଆରେ ପୁଅ ମଦ ପିଇବାକୁ ଏତେ ପଇସା ଅଛି, ଛିଣ୍ଡା ପ୍ୟାଣ୍ଟ ସାର୍ଟ ଦିଟା ପିନ୍ଧିକି ଆସିଛୁ, ଲାଜ ଲାଗୁନି ତତେ? ହାୱାଟିଆ ପେଣ୍ଟ ମୋର ଦରକାର, ସାଧା ପେଣ୍ଟ ଦରକାର। ପାଟ ପିତା ମୋର ହଜାର ହଜାର ଖାଲିକି ନଦୀରେ ବସିଲା ବନା। ମୁଁ ଦେଖୁଛି ତୁ ଆଉ ଖାଦ୍ୟ କିଛି ନଉନୁ, କଣ ଆଉ ଗୋଟେ ବୋଟଲ ନେଇକି ସାଇଲୁଣୁ? ଯାହା ଜମି ବାଡି ଅଛି ଟି? ନାଇଁ ନାଇଁ ଆମେ ଯାତ୍ରା ଗାଡ଼ି ଜମି ଆଣିବାକୁ କୋଉ ସହରରେ ଭାରି ପଇସା ତ ମତୁକୁ ଆଉ ଆମ ପାଟରେ ଆଇ ଜମି ବାଡ଼ି ଗଲା ଘର ଦ୍ୱାର କିଏ ସେ ବସିବ ଯାଏନା। ଆରେ ମଦ ତ ପିଉଛୁ ପୁଣି ହଜେଇ ଟାଣିଲୁଣି? এটা চোখ চোখ এটা দিল্লি মনে যদি ভুকা লাগে দিল্লি মনে যদি ভুকা লাগে ওরা ওরা দিব ফকরি মদ পানি বাবু সারি লাসি না ଆରେ କାହିଁ ପିଉଛୁ ଉଠି ପାରୁନୁ? ରାଧା ରାଧା ଆଉ ଗୋଟେ ପ୍ୟାକ ଦେଇଦେଲାଣି। ଆରେ ପୁଅ ଛୁଆ ପିଲା କେତେ ଅଛନ୍ତି? ଛୁଆ ପିଲା ହଁ ଗଣି ପାରିବନି, ଚକୁଟି ମାସିଆ ପିଲା ମୋର। ଆ ପିଲା ନାତି ପଛେ ପେଟାକୁ ଯାହା ଆରେ କଣ ପାଇଁ ଡାକିଲି କି? ଆମର ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ, ଟିକେ ଦାଣ୍ଡଟା ସଫା କରିଦିଏ। କଣ ମନ ନାହିଁ? ଆଉ ଏବେ ଜୁହାର କରିଦିଏ। ଏ ପୁଅ ଶୀଘ୍ର ସଫା କରିଦିଅ ମ। ମୁଁ ବାଥରୁମ ବାଜିଲା ହଁ ମୁଁ କଣ ସେବା କରୁଛି? ତୁ ସେବା କରିବୁନି? କରୁନି, ମୋ ଦିଟା ଭାଇ କରୁନି। ତାଙ୍କୁ ଟିକେ ଡାକୁନୁ ନହେଲେ। ହଁ ମନ ବଳିଲେ 6 ମାସେ ଗୋଟେ ପାଇବ ନା ଭୁଲିଗଲେ। ସାଣ୍ଡ ସାଣ୍ଡ ହେଇଗଲେ ତାକୁ ଦେଖିଛ? ଗୋଟେ ଚଙ୍ଗ ଚଙ୍ଗିଟା ହେଇଥିବ ମୋ ସାଣ୍ଡ ମାନେ କ୍ଲିକ୍ ଦିଆଯିବ। ଆଉ ଗୋଟେ ପ୍ୟାକ ମାରି ମନ ମନେ ପଡିଲା ବା ମୁଁ ଡାକିଲେ ତୋର କିଛି ଅସୁବିଧା ନାହିଁ ତ? ନାଇଁ ଟିକେ ରଙ୍ଗ ଲତା